ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ରଥ, ଆକାଂକ୍ଷା ମହିଳା ସଂଗଠନର ଜଣେ ସଦସ୍ୟା। ମୁଁ ଆଜି ଜଙ୍ଗଲ ସୁରକ୍ଷା ବିଷୟରେ କିଛି କହିବାକୁ ଚାହୁଁଅଛି। ଜଙ୍ଗଲ ସୁରକ୍ଷା କଲେ ଜୀବନ ରକ୍ଷା ହୋଇପାରିବ, ଏହା ଆମେ ସମସ୍ତେ ଜାଣିଛେ। ଜଙ୍ଗଲ ରହିଲେ ହିଁ ମାନବ ରହିବ। ଯେଉଁଦିନ ଜଙ୍ଗଲ ଏ ପୃଥିବୀରୁ ବିଲୁପ୍ତ ହେବ, ସେଦିନ ମାନବ ମଧ୍ୟ ଏ ପୃଥିବୀରୁ ବିଲୁପ୍ତ ହେଇଯିବ। ଜଙ୍ଗଲ ଆମକୁ ଶୀତଳ ବାତାବରଣ ଯୋଗାଏ, ଆମକୁ ବିଭିନ୍ନ ପ୍ରକାରର ସାମଗ୍ରୀ ଯୋଗାଏ। ଜଙ୍ଗଲ ସାମଗ୍ରୀରୁ ବିଭିନ୍ନ ଔଷଧ ତିଆରି ହୋଇ ଅନେକ ରୋଗର ଚିକିତ୍ସା ହୁଏ। ଏହା ଅନେକ ହିଂସ୍ର ଜନ୍ତୁଙ୍କ ବାସସ୍ଥଳୀ ଅଟେ। ପୂର୍ବ କାଳରେ ଜଙ୍ଗଲରେ ଗୋଟିଏ ଗଛକୁ ଭଗବାନ ସମାନ ପୂଜା କରାଯାଉଥିଲା, କିନ୍ତୁ ମାନବର ବଢୁଥିବା ଇଚ୍ଛାର ପୂର୍ତ୍ତି ପାଇଁ ଜଙ୍ଗଲର ମାତ୍ରା କମି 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 ଯାଉଅଛି। ଏହା ଏକ ଗମ୍ଭୀର ସମସ୍ୟା। ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରି ଯେ ଜଙ୍ଗଲ ସୁରକ୍ଷା ପାଇଁ କିଛି ପଦକ୍ଷେପ ନିଅନ୍ତୁ, ଯଥା ଗୋଟିଏ ଗଛ କାଟିବା ବଦଳରେ 3ଟି ନୂଆ ଗଛ ଲଗାନ୍ତୁ, ନିଜର ଜନ୍ମଦିନରେ ବୃକ୍ଷରୋପଣ କରନ୍ତୁ ଇତ୍ୟାଦି। ଚେଷ୍ଟା କଲେ ଆମେ ଜଙ୍ଗଲକୁ ସୁରକ୍ଷିତ ରଖିପାରିବା। ଧନ୍ୟବାଦ।